ସଂକ୍ରାନ୍ତି ପାହିଲେ ଓଡ଼ିଶାର ଗଣପର୍ବ ରଜ। ଏହା ପୂର୍ବରୁ ଆଜି ସଜବାଜରେ ସଜେଇ ହେଲାଣି ଗାଁଠୁ ସହର। ଘରେ ଘରେ କୁଆଁରୀ ଝିଅ ଓ ନବବଧୂମାନେ ପାଦରେ ଅଳତା, ହାତରେ ମେହେନ୍ଦି ଓ ମୁହଁରେ କୁକୁମ ମାଖି ସଜେଇ ହେଲେଣି। ମା ଜେଜେମାମାନେ ପୋଡ଼ପିଠା ପ୍ରସ୍ତୁତିରେ ଲାଗିଗଲେଣି। କେବଳ ଗାଁ ନୁହେଁ, ସହରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଏସବୁ ମଧ୍ୟରେ ଆଜି ସଜବାଜ ଅବସରରେ ଭୁବନେଶ୍ୱରର ପାନ୍ଥ ନିବାସ କଳିଙ୍ଗ କନଭେନସନ ହଲ୍ଠାରେ ଓଟିଡିସି ଓ ରାଜ୍ୟ ସରକାରଙ୍କ ପକ୍ଷରୁ ରଜ ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଛୋଟ ଛୋଟ ପିଲାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦୋଳି ଖେଳିବା ସହିତ ପୋଡ଼ପିଠା ଓ ପାନ ଖାଇ ରଜର ମଜା ଉଠାଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଏକାମ୍ର ବିଧାୟକ ବାବୁ ସିଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶାର ଗଣପର୍ବ ରଜ ପର୍ବ ଉପଲକ୍ଷେ ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣେଇବି। ବହୁତ ବଡ଼ ପର୍ବ, ଆମର ସଭ୍ୟତା ଆମର ସଂସ୍କୃତିର ଅଭିନ୍ନ ଅଙ୍ଗ ହେଉଛି ରଜ ମହୋତ୍ସବ। ଏଇଟା ମହିଳାମାନଙ୍କ ପର୍ବ, ଝିଅମାନଙ୍କ ପର୍ବ, ଆମ ସମସ୍ତଙ୍କର ପର୍ବ। ଯେହେତୁ ରଜ ମହୋତ୍ସବ ଆମମାନଙ୍କର ସଭ୍ୟତା ସଂସ୍କୃତିର ଅଭିନ୍ନ ଅଙ୍ଗ, ନିଶ୍ଚିତ ଭାବରେ କହିବି ଆଗାମୀ ଦିନରେ ରଜ ମହୋତ୍ସବ ଆହୁରି ବଡ଼ ଆକାରରେ ପାଳିତ ହେବ। ଓଡ଼ିଶାର ସଂସ୍କୃତିକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି। କେବଳ ରଜ ନୁହେଁ, ସବୁ ପର୍ବପର୍ବାଣୀକି କିଭଳି ଭାବରେ ଓଡ଼ିଆ ତ ଟଚ୍ ଦେବା ଏବଂ ଓଡ଼ିଆର କଥାକୁ ନେଇକି ପ୍ରତି ଓଡ଼ିଆଙ୍କ ଭିତରେ, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ରହୁଥିବା ସବୁ ଓଡ଼ିଆଙ୍କ ପାଖରେ, ବିଦେଶରେ ରହୁଥିବା ସବୁ ଓଡ଼ିଆଙ୍କ ପାଖେ ଏ ପର୍ବପର୍ବାଣୀର ବାର୍ତ୍ତା ପହଞ୍ଚୁ, ଓଡ଼ିଶାର କଳା ସଂସ୍କୃତି ଘରେ ଘରେ ପହଞ୍ଚୁ। ଆଧୁନିକ ଯୁଗରେ ବି ରାଜଧାନୀବାସୀ ନିଜ ପର୍ବପର୍ବାଣୀ ଓ ପରମ୍ପରାକୁ ଭୁଲି ନାହାନ୍ତି। ଗଣପର୍ବ ରଜ ଆସିଥିବାରୁ ସମସ୍ତେ ନିଜ ନିଜର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ପ୍ରତିବର୍ଷ ବେଶ ଆଡ଼ମ୍ବରରେ ରଜ ମହୋତ୍ସବ ପାଳିତ ହୋଇ ଆସୁଛି, ଯାହା ଆମ ପରମ୍ପରାକୁ ବଜାୟ ରଖିଛି। ରାଜ୍ୟରେ ମୁଁ ଦୋଳି ଖେଳେ, ଆଉ ହାତରେ ମେହେନ୍ଦି କରେ, ପାଦରେ ଅଳତା ଲଗାଏ ଓ ପୋଡ଼ ପିଠା, ମୁଣ୍ଡା ପିଠା, କାକେରା ପିଠା, ଆରିସା ପିଠା ଖାଏ। ତିନି ଦିନ ଧରି ରଜ ମହୋତ୍ସବ ପାଳନ ହେବାକୁ ଥିବାରୁ ରାଜଧାନୀର ବିଭିନ୍ନ ତାରକା ହୋଟେଲ, ରିସର୍ଟ ଏବଂ ସାମାଜିକ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତିର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।